ସେ ପିଲାଦିନୁ କହିଲେ ହଜାରେ ସ୍ମୃତି ମୋ ମନରେ ଥିବ ବଣେଇ ସମ୍ପର୍କରେ, ବନ୍ଧୁ ବାନ୍ଧବ ସାମାଜିକ ସମ୍ପର୍କ ଲୋକ କଥା ବାହାରାପଶି ଛକ। ବାହାରାପଶି ଛକଟା ଦେଓଗଡ଼ର ନା ପାଲଡ଼ାର ନା ବଣେଇର? ପାବୁଡ଼ି ଭୂୟାଁ କାହାର? ପାବୁଡ଼ି ଭୂୟାଁ ଦେଓଗଡ଼ିଆଙ୍କର ନା ଅନୁଗୁଳ ପାଲଡ଼ା ବାଲାଙ୍କର ନା ବଣେଇଗଡ଼ର? ଏ ସମସ୍ତଙ୍କର ଦୁର୍ମୂଲ୍ୟ ସମ୍ପତ୍ତି ପାବୁଡ଼ି ଭୂୟାଁ। ମୁଁ ଆପଣଙ୍କୁ ସୂଚନା ଦେବି, ପର ଦିନ ସନ୍ଧ୍ୟାବେଳେ କେନ୍ଦ୍ରୀୟ କ୍ୟାବିନେଟ୍ ବସିଥିଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। 24,000 କୋଟି ଟଙ୍କା କେବଳ ଆଦିମ ଜାତିମାନଙ୍କର କଲ୍ୟାଣ ପାଇଁ ନରେନ୍ଦ୍ର ମୋଦି ବ୍ୟବସ୍ଥା କଲେ। ସାଚୁରେସନ୍ ହେବ, ସଂଖ୍ୟା ବହୁତ ନାହିଁ, ସଂଖ୍ୟା ବହୁତ ନାହିଁ, କିନ୍ତୁ ସବୁ ନ୍ୟାୟଶ୍ରେୟୀ ଲୋକମାନଙ୍କୁ ଯଦି ଆମେ ବଣେଇଗଡ଼ର ସୁବର୍ଣ୍ଣ ଜୟନ୍ତୀ ଆମେ କଲେଜର ପାଳନ କରୁଛନ୍ତି, ତାହେଲେ ଆଜି ମନେ ପକାଇବା ପାଇଁ ପଡ଼ିବ ଦେଶକୁ ବି ସ୍ୱତନ୍ତ୍ରତା ହେବାର 75 ବର୍ଷ ହୋଇଚାଲିଛି। 75 ବର୍ଷ ଭିତରେ ସେମାନଙ୍କର ବି ଅଧିକାର ଅଛି ଭୂୟାଁମାନଙ୍କର ସମାଜ ଜୀବନର ନେତୃତ୍ୱ ନେବା ପାଇଁ, କେବଳ ପଛରେ ରହିବା ପାଇଁ ନୁହେଁ ନା କେବଳ ଦୟାର ପାତ୍ର ହେବା ପାଇଁ ନୁହେଁ। ଆଜି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଚାଲିଥିବା କଲ୍ୟାଣକାରୀ ସରକାର, ବଞ୍ଚିତ ବର୍ଗ ପାଇଁ ସରକାର ଏ ପ୍ରକାର ଦାୟିତ୍ୱ ନେଉଛି। ଏ ଭଳିଆ ବଣେଇଗଡ଼ ଅତ୍ୟନ୍ତ ସମ୍ପର୍କ, ଅତ୍ୟନ୍ତ ସମ୍ପନ୍ନ। ଯଦି ସମ୍ପନ୍ନ ନ ହୋଇଥାନ୍ତା ତାହେଲେ 50 ବଣେଇ ମୁଁ ଆସି ମୁଁ ବଣେଇକୁ ଦେଖିଛୁ। ବିଗତ 30 ବର୍ଷ ହେଲା ମୁଁ ବଣେଇର ଗାଁ ଗଣ୍ଡା ବୁଲୁଛୁ, ତା ଆଗରୁ ବି ଆସିଥିବି ବନ୍ଧୁ ବାନ୍ଧବ ମାନଙ୍କର ବାହାଘର ବ୍ରତ ଘରେ ପୁଣ୍ୟ କାମରେ କେବେ ଆସିଥିବି, କିନ୍ତୁ ମୋ ସ୍ମୃତିରେ ମୁଁ 90 ଦଶକରୁ ଏ ପର୍ଯ୍ୟନ୍ତ 30 ବର୍ଷ ହେଲା ବୁଲୁଛି। ଲହୁଣୀପଡ଼ା ପଟୁ ବଣେଇ ଆସିବା ଇଏ ଦୃଢ ବ୍ୟାପାର ଥିଲା ବର୍ଷା ଦିନେ। ଆଜି ତ ମୁଁ ଜୁଏଲ ବାବୁଙ୍କୁ ପଚାରିକି ବୁଝୁଥିଲି, ଆମେ ହିସାବ କଲୁ ବେଦବ୍ୟାସରୁ ଶେଷ ବ୍ରିଜ୍ ପର୍ଯ୍ୟନ୍ତ ବଣେଇ ସବ୍ଡିଭିଜନ ଭିତରେ କମସେ କମ 8ରୁ 10 ବ୍ରିଜ୍ ହୋଇସାରିଛି। ବଣେଇ ମହାନ ବ୍ରାହ୍ମଣୀର ଏପଟ ସେପଟ ଏ ଅଞ୍ଚଳର ବିକାଶର କଥା କହୁଛି। ଆମେ କେନ୍ଦ୍ର ଏବେ ନରେନ୍ଦ୍ର ମୋଦିଙ୍କ ସରକାର ଗୋଟେ ନୂଆ ବ୍ୟବସ୍ଥା କଲା, ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ। ବୋଧହୁଏ ଭାରତରେ ଗୋଟିଏ ଅଞ୍ଚଳ ଯଦି 10ଟି ଅଞ୍ଚଳ କୁହାଯିବ, ଯେ ଯେଉଁମାନେ ସର୍ବାଧିକ ରାଜସ୍ୱ ଆଦାୟ କରୁଥିବେ, ଯାହାର ଜମା ସେ ରାଜ୍ୟର ରାଜଧାନୀ ଗୁଡ଼ାକ ରହୁଥିବ, କିମ୍ବା DMA ଫଣ୍ଡ ନାଁରେ ଜିଲ୍ଲା କେନ୍ଦ୍ରକୁ ଆସୁଥିବ, ଯଦି ସବ୍ଡିଭିଜନ ୱାଇଜ ହିସାବ କରେ ପ୍ରଥମ 10ଟି ସବ୍ଡିଭିଜନ ଭିତରେ ଦେଶର ବଣେଇଗଡ଼ ସବ୍ଡିଭିଜନ ବି ଆସିବ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ। ତାର ମାନେ ଇଏ ସ୍ୱର୍ଣ୍ଣପ୍ରସୂ। ଏ କଲେଜର ସାହିତ୍ୟ ବିଭାଗର ପ୍ରାଧ୍ୟାପକମାନେ ପିଲାମାନଙ୍କୁ କେବେ ପଢ଼ାଇଥିବେ ସ୍ୱର୍ଣ୍ଣ ଗର୍ଭା। ବଣେଇରେ ତାକୁ ବୁଝାଇବା ପାଇଁ ଅସୁବିଧା ହେଉନଥିବ, ବଣେଇ ସ୍ୱର୍ଣ୍ଣ ଗର୍ଭା, ପବିତ୍ର ମାଟି, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭାବନାର ଅଞ୍ଚଳ ଏଇଟା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।